ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ। Hello friends, welcome to my channel. ସୁପ୍ରଭାତ ଫ୍ରେଣ୍ଡସ୍। କ'ଣ ଆପଣ ଜାଣିଛନ୍ତି, ମହାଭାରତ ଯୁଦ୍ଧ ପାଇଁ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଭାରତରେ କୁରୁକ୍ଷେତ୍ରକୁ ହିଁ କାହିଁକି ବାଛିଥିଲେ? ଘଟଣାଟି ଜାଣି ଆପଣଙ୍କର ଆତ୍ମା କାନ୍ଦି ଉଠିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ଘଟଣାଟି କ'ଣ। ମହାଭାରତର କଥା ଯେବେ ମଧ୍ୟ ମନେ ପଡ଼େ, ସେ ରକ୍ତରେ ଜୁଡ଼ୁବୁଡ଼ୁ ସ୍ଥାନ ହିଁ ମନେ ପଡ଼ିଥାଏ। ଇତିହାସର ସବୁଠୁ ବଡ଼ ଯୁଦ୍ଧ, ଯାହାକି 8 ଦିନ ଯାଏଁ ଚାଲିଥିଲା। ମହାଭାରତ କାଳରେ କୁରୁକ୍ଷେତ୍ରକୁ ବହୁ ନାମରେ ଜାଣୁଥିଲେ। ବିଭିନ୍ନ ପୁରାଣରେ କୁରୁକ୍ଷେତ୍ରକୁ ବ୍ରହ୍ମବର୍ତ୍ତ, ଥାନେଶ୍ୱର, ସ୍ଥାନେଶ୍ୱର ନାମରେ ମଧ୍ୟ ଜାଣୁଥିଲେ। ମହାଭାରତରେ କୁରୁଙ୍କୁ ପାଣ୍ଡବ ଓ କୌରବର ବଂଶଜ ତଥା ପାଣ୍ଡୁଙ୍କର ବଂଶଜ କୁହାଯାଉଥିଲା, ଯେଉଁଥିରେ କି କୁରୁକ୍ଷେତ୍ରର ନାମ ରଖାଯାଇଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ କି ପ୍ରଭୁ ଶ୍ରୀକୃଷ୍ଣ ମହାଭାରତ ପାଇଁ କୁରୁକ୍ଷେତ୍ର ପରି ଭୂମିକୁ ହିଁ କାହିଁକି ବାଛିଲେ? ଆସନ୍ତୁ ଜାଣିବା। ମହାଭାରତ ସହ ଜଡ଼ିତ ଏକ ପୌରାଣିକ କାହାଣୀ ଅନୁସାରେ, ଯେବେ ପାଣ୍ଡବ ଓ କୌରବ ମଧ୍ୟରେ ଯୁଦ୍ଧ ଘୋଷଣା ହେଲା, ଶ୍ରୀକୃଷ୍ଣ ବହୁ ସ୍ଥାନ ଖୋଜାଖୋଜି କରୁଥିଲେ। ସେ ତାଙ୍କର ଦୂତମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇଥିଲେ, ମାତ୍ର କୌଣସି ବି ସ୍ଥାନରେ ସେ ଯୋଗ୍ୟତା ନଥିଲା ଯିଏକି ମହାଭାରତ ଯୁଦ୍ଧକୁ ସହିପାରିବ। ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ ଯେ ଏହି ଯୁଦ୍ଧ ଅତି ଭୟଙ୍କର ତଥା ରକ୍ତଜନିତ ହେବ। ସେଥିପାଇଁ ସେ ଏକ ଏପରି ସ୍ଥାନ ଖୋଜୁଥିଲେ, ଯେଉଁ ସ୍ଥାନ ଏ କ୍ରୂରତାକୁ ସହି କରିପାରିବ, ସହନ କରିପାରିବ। ଏକଦା ଶ୍ରୀକୃଷ୍ଣଙ୍କର ଏକ ଦୂତ ବହୁତ ମନ ଦୁଃଖ କରି ଆସିଲେ ତଥା ସେ ଅତ୍ୟନ୍ତ କଷ୍ଟରେ ମଧ୍ୟ ଥିଲେ। ଯେବେ ଶ୍ରୀକୃଷ୍ଣ ଦୂତଙ୍କର ଏପରି ଦୟନୀୟ ଅବସ୍ଥା ଦେଖିଲେ, ସେ କାରଣଟି ପଚାରିଲେ। ଦୂତ କୁରୁକ୍ଷେତ୍ରରେ ଘଟିଥିବା ଏକ ଘଟଣାଟି ବର୍ଣ୍ଣନା କଲେ। ସେ କହିଲେ ଯେ କୁରୁକ୍ଷେତ୍ରରେ ବାସ କରୁଥିବା ଏକ ପରିବାରର ଦୁଇ ଭାଇ ନିଜର କ୍ଷେତକୁ ଭାଗ କରିଦେଇଥିଲେ। ତେଣୁକରି ସେମାନେ ମଝିରେ ଏକ ହିଡ଼ ବା ବନ୍ଧ ନିର୍ମାଣ କରିଥିଲେ। ଖେତି କରିବା ସମୟରେ ବା ଚାଷ କରିବା ସମୟରେ ପାଣି ଅଧିକ ନ ହେଉ ବୋଲି ମଝିରେ ସେମାନେ ବାଡ଼ ବା ବନ୍ଧ ଦେଇଥିଲେ। ଦିନେ ଏହି ବନ୍ଧଟି ଭାଙ୍ଗିଗଲା, ଯାହାଫଳରେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଧୀରେ ଧୀରେ ଝଗଡ଼ା ଭୀଷଣ ରୂପ ଧରିବାକୁ ଲାଗିଲା। ଝଗଡ଼ା ଏତେ ତୀବ୍ର ହୋଇଗଲା ଯେ ବଡ଼ ଭାଇ ସାନ ଭାଇର ହତ୍ୟା ମଧ୍ୟ କରିଦେଲେ ଓ ତା'ର ଶବଟିକୁ ଘୋଷାରି ଘୋଷାରି ନେଇ ସେଇ ବାଡ଼ରେ ରଖିକିରି ପାଣିର ସ୍ରୋତଟିକୁ ବନ୍ଦ କରିଦେଲେ। ଯେବେ ଶ୍ରୀକୃଷ୍ଣ ଦୂତଙ୍କର ଏପରି କାହାଣୀଟିକୁ ଶୁଣିଲେ, ସେ ମଧ୍ୟ ଅତ୍ୟନ୍ତ ଦୁଃଖ ତଥା କଷ୍ଟ ଅନୁଭବ କଲେ। ତଥାପି ସେ ସମୟର ମାଙ୍ଗଟିକୁ ଦେଖି କହିଲେ ଯେ ଯେଉଁ ଭୂମିରେ ଭାଇ ଭାଇ ମଧ୍ୟରେ ଏତେ ତିକ୍ତତା, ରାଗ, ଦ୍ୱେଷ, ଅହଙ୍କାର ଅଛି, ସେହି ଭୂମିଟି ହିଁ ଏହି ମହାଭାରତ ଯୁଦ୍ଧ ପାଇଁ ଉପଯୁକ୍ତ ଅଟେ। କାରଣ ଏହି ଭୂମିରେ ଏତେ କଠୋରତା ଅଛି, ଯିଏକି ଚାହିଁକିରି ମଧ୍ୟ ମନଟିକୁ ବ୍ୟସ୍ତ କରିପାରିବେ ନାହିଁ ବା ନିଜ ମନକୁ କାହା ପାଇଁ ତରଳାଇ ପାରିବ ନାହିଁ। ଶ୍ରୀକୃଷ୍ଣଙ୍କ ମଧ୍ୟରେ ଆଶଙ୍କା ଥିଲା କି ଶ୍ରୀକୃଷ୍ଣଙ୍କ ମନରେ ଆଶଙ୍କା ଥିଲା କି ପାଣ୍ଡବଗଣ ହୁଏତ କୌରବଙ୍କ ଦବାବରେ ଆସି ସନ୍ଧି କରି ପକାଇବେ। ତେଣୁ ମହାଭାରତ ଯୁଦ୍ଧ ଅତ୍ୟନ୍ତ ଆବଶ୍ୟକ ହୋଇଯାଇଥିଲା, କାରଣ ଏହି ଯୁଦ୍ଧ ବଡ଼ ରୂପାନ୍ତକରଣ ଆଣିବାର ଥିଲା। ଏହି କାରଣରୁ କୁରୁକ୍ଷେତ୍ରକୁ ଯୁଦ୍ଧ ପାଇଁ ବଛାଯାଇଥିଲା। ବନ୍ଧୁଗଣ, ଏହା ବ୍ୟତୀତ ଅନ୍ୟ କାହାଣୀମାନ ମଧ୍ୟ ଅଛି, କିନ୍ତୁ ଏହି କାହାଣୀଟି ଅତ୍ୟଧିକ ପ୍ରଚଳିତ ଅଛି। କୁରୁକ୍ଷେତ୍ର ଯେପରି ଏତେ ଭୟଙ୍କର ଯୁଦ୍ଧ ହୋଇଥିଲା, ଏହା ସମସ୍ତଙ୍କୁ ବିଚଳିତ ତଥା ବିମୋହିତ କରିଥିଲା। ଏହା ଦେଖି ଯେବେ ଦେବତାଗଣ ଶ୍ରୀକୃଷ୍ଣଙ୍କୁ ଏ ବିଷୟରେ ପଚାରିଲେ, ସେ ଏହି ଯୁଦ୍ଧଭୂମିରେ ହୁଏତ ଆଉ କିଏ ବସବାସ କରିବାକୁ ଚାହିଁବେ, ଏହି ଯୁଦ୍ଧଭୂମିଟି ଏହିପରି କାଳ କାଳ ଧରି ଏକ କାଳ ରୂପରେ ପରିଗଣିତ ହେବ, ଯିଏକି ଏକା ସଙ୍ଗରେ ଲକ୍ଷ ଲକ୍ଷ ଜୀବନର ରକ୍ତପାନ କରିଛି। ଏହି ଭୂମିରେ ଆଉ କିଏ ବସବାସ କରିବ? ଏପରି ଭାବେ ଦେବଗଣ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ଏହା ଶୁଣି ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଭୂମିକୁ ଶ୍ରାପମୁକ୍ତ କରିବା ପାଇଁ ଏକ ଯଜ୍ଞର ଉପାୟଟି କହିଲେ। ସିଏ କହିଲେ, ଯିଏ ମଧ୍ୟ ଏ କୁରୁକ୍ଷେତ୍ର ଭୂମିରେ ସ୍ୱଚ୍ଛ ମନରେ ଆସି ନିଜ ପୂର୍ବଜଙ୍କର ତର୍ପଣ କ୍ରିୟା ବା ପିତୃପିତାଙ୍କୁ ତୃପ୍ତ କରିବେ, ତାଙ୍କୁ ମୋକ୍ଷ ପ୍ରାପ୍ତ ହେବ। କାରଣ ଏହି ଭୂମିରେ କେବଳ ଯେ ଦୁଇଟି ବଂଶର ଯୁଦ୍ଧ ହୋଇନଥିଲା, ଏ ଯୁଦ୍ଧ ହୋଇଥିଲା ମିଥ୍ୟା, ଛନ୍ଦ, କପଟ ଉପରେ ସତ୍ୟର ଜୟ। ତେଣୁକରି ଯଦି ଏହି ଭୂମିରେ ଆଜି ମଧ୍ୟ ଯଦି କାହାର କିଛି ପାପ ଅଛି, ଆଉ ସିଏ ଯଦି ପାପରୁ ମୁକ୍ତ ହେବା ଲାଗି ଚାହୁଁଛନ୍ତି, ନିଜର ପୂର୍ବଜଙ୍କୁ ପାପରୁ ମୁକ୍ତ କରିବା ଲାଗି ଚାହୁଁଛନ୍ତି, ତାହେଲେ କୁରୁକ୍ଷେତ୍ରରେ ଯାଇ ଯଜ୍ଞ କରନ୍ତି ତଥା ସେଠି ତାଙ୍କୁ ପିଣ୍ଡଦାନ କରନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାକି ଆଗକୁ ମୋର ଆସୁଥିବା ଭିଡ଼ିଓଟି ଆପଣ ସହଜରେ ଦେଖିପାରିବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଜୟ ଶ୍ରୀକୃଷ୍ଣ।